Hello friends, welcome to Odia Cartoon. ଦେଓମାଳି ପର୍ବତ ଆକାଶକୁ ମୁଣ୍ଡ ଟେକି ମେଘକୁ ଛୁଇଁଲା ପରି ଠିଆ ହୋଇଛି। ବେଶ ମନୋରଞ୍ଜନ ଦୃଶ୍ୟ। ସେହି ପାହାଡ଼ର ପାଦେ ଦେଶେ ବହୁତ ବିପଦ ସଙ୍କୁଚ। ସେହି ପାହାଡ଼ରେ ହାତୀ, ବାଘ, ସିଂହ, ଭାଲୁ, ହରିଣ, ଠେକୁଆ ଆଦି ଅନେକ ଜୀବ ବାସ କରୁଥିଲେ। ସେହି ବଣରେ ବାଘ ଓ ସିଂହ ବେଶୀ ଉତ୍ପାତ କରୁଥାନ୍ତି। ସେମାନେ ଥିଲେ ଅତି ଅତ୍ୟାଚାରୀ। ବେଳେବେଳେ ବାଘ ତ ଆଉ କେତେବେଳେ ସିଂହ ରାଜା ହେଉଥାନ୍ତି। ଉଭୟ ଭାରି ସ୍ୱାର୍ଥପର ଥିଲେ। ଅନ୍ୟର ଭଲମନ୍ଦ କଥା ଆଦୌ ଚିନ୍ତା କରୁନଥିଲେ। ଅନ୍ୟ ପଶୁପକ୍ଷୀମାନେ ଭୟରେ କାଳତିପିକାଳ କରୁଥାନ୍ତି। ଥରେ ପଶୁପକ୍ଷୀ କଥା ହୋଇ ବିଲୁଆ ପାଖକୁ ଗଲେ। ବିଲୁଆ ଭାରି ଚାଲକ। ଆଖି ମିଳିମିଳି କରି 2 ଦିନ ସମୟ ମାଗିଲା। ବିଲୁଆ ସବୁ କଥା ତା ମିତ୍ର କାଉକୁ କହିଲା। କେମିତି ବାଘ ଓ ସିଂହ ବଂଶ ନିପାତ କରିବେ ଚିନ୍ତାରେ ପଡ଼ିଲେ। କାଉ ପାଟିରୁ ମଧ୍ୟ କଥା ଫୁଟୁନଥାଏ। ସେ କେବଳ ବିଲୁଆ ମୁହଁକୁ ଚାତକ ପରି ଚାହୁଁଥାଏ। ଶେଷରେ ବିଲୁଆ ମନକୁ ଗୋଟେ କଥା ଛୁଇଁଲା। ମିତ୍ର, ସାରାପଣ ରାଇଜର ମଙ୍ଗଳ ନିମନ୍ତେ ତୁମେ ଗୋଟେ କାମ କଲେ ସମସ୍ତେ ଖୁସିରେ ରହିପାରିବେ। କ'ଣ କଲେ? ଆଗାମୀ ନୂଆ ବର୍ଷରେ ବାଘ ରାଜା ପରିବର୍ତ୍ତନ ହୋଇ ସିଂହ ରାଜା ହେବେ, ଆଉ ଧୁମଧାମରେ ଭୋଜି ହେବ। ତୁମେ କ'ଣ କରିବ ନା, କୌଣସି ଏକ ମଞ୍ଜି ଦୋକାନକୁ ଯିବ ଏବଂ ଗୋଟିଏ ବିଷ ବୋତଲ ଧରି ଆସିବ। ବିଷ କ'ଣ କରିବା? ହଁ ଶୁଣ, ଏକଥା ଯେମିତି କେହି ଜାଣିପାରିବେ ନାହିଁ। ତାପରେ ଭୋଜି ହେଉଥିବା ଗଛ ପାଖରେ ତୁମେ ଛକି ବସିଥିବ। ବିଷ ବୋତଲ ମାଂସ ଉପରେ ପକାଇଦେବ। ତାପରେ କଥା ମୋର। କାଉ ବିଷ ବୋତଲ ଆଣି ବିଲୁଆ କହିବା ମୁତାବକ ମାଂସରେ ପକାଇଦେଲା। ଏକଥା କେହି ଜାଣିପାରିଲେ ନାହିଁ। ବାଘ ଓ ସିଂହ ଖାଇସାରିଲେ ଅନ୍ୟମାନେ ଖାଇବେ। ଦେଖୁ ଦେଖୁ ବାଘ ଓ ସିଂହ ସବୁ ମାଂସ ଖାଇଦେଲେ। ଏମିତି ଖାଉ ଖାଉ ସେଇଠି ବାଘ ଓ ସିଂହ ମରି ପଡ଼ିଗଲେ। କେହି ଗୋଟିଏ ବି ରହିଲେ ନାହିଁ। 2 ମିତ୍ର ଡେଇଁ ଡେଇଁ ନାଚି ଉଠିଲେ। କାଉ ପଶୁପକ୍ଷୀମାନଙ୍କୁ ସବୁ କଥା କହି ବିଲୁଆର ବୁଦ୍ଧି ପାଇଁ ଖୁସିରେ ମଜା କରୁଥାନ୍ତି। ସେହିଦିନ ଠାରୁ ଦେଓମାଳି ପର୍ବତରେ ବାଘ ଓ ସିଂହର ଅତ୍ୟାଚାର ଦେଖାଯାଏ ନାହିଁ। ଅନ୍ୟ ପଶୁପକ୍ଷୀମାନେ ଖୁସିରେ ବାସ କରନ୍ତି। ବିଲୁଆ ଓ କାଉର କରାମତି ପାଇଁ ସମସ୍ତେ ଖୁସିରେ ରହିଲେ। ଆଜି ଯାଏଁ ସେ କଥା ସମସ୍ତେ ମନେ ରଖିଛନ୍ତି। ଆପଣମାନେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।